ଏଭଳି ଦେଶ ଓ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ କମେଣ୍ଟ କରି କୁହନ୍ତୁ ଆପଣଙ୍କର କେଉଁ ଜିଲ୍ଲା। 3 ମାସ ପାଇଁ 15 କେଜି ଲେଖାଏଁ ଚାଉଳ ପାଇବେ ପ୍ରତି ହିତାଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସ, ଅର୍ଥାତ୍ ଅକ୍ଟୋବରରୁ ଡିସେମ୍ବର, 15 କିଲୋ ଲେଖାଏଁ ଚାଉଳ ପାଇବେ। ସୂଚନାଯୋଗ୍ୟ ଯେ ଏହି ପ୍ରକ୍ରିୟା ଅକ୍ଟୋବର 1ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଏହି ପରିବାରଗୁଡ଼ିକୁ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ରାଜ୍ୟରେ ଆରମ୍ଭ ହେବ ଶୀତ। ଖୁବ୍ ଶୀଘ୍ର ରାଜ୍ୟବାସୀ ଶୀତକୁ ସାମ୍ନା କରିବେ। ଆସନ୍ତା ସପ୍ତାହରୁ ରାଜ୍ୟରେ ଶୀତ ଅନୁଭୂତି ହେବ। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିବା ବେଳେ କିଛି କିଛି ଦିନ ପରେ ଶୀତ ଅନୁଭୂତି ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ପାଇଁ ନିର୍ମାଣ ହେଉଥିବା ପୋଲରେ ଫସିଛନ୍ତି ଅନେକ ଶ୍ରମିକ। ଗୁଜରାଟର ଆନନ୍ଦର ଭାସାଦଠାରେ ବୁଲେଟ୍ ଟ୍ରେନ୍ର ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଛି। ଜାତୀୟ ଗଣମାଧ୍ୟମ କହିବା ଅନୁସାରେ ନିର୍ମାଣାଧୀନ ପୋଲର ଏକ ଅଂଶ ଏବଂ କିଛି ପିଲର ଭୁଶୁଡ଼ି ପଡ଼ିଛି ଏବଂ ଅତି କମରେ ଚାରି ଜଣ ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଲିଖିତ ପରୀକ୍ଷା ତାରିଖ ଘୋଷଣା। ଏହି ପଦର ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯିବା ସହ ପରୀକ୍ଷାର ପ୍ରୋଗ୍ରାମ ଜାରି କରାଯାଇଛି। ନଭେମ୍ବର 22 ତାରିଖ ରବିବାର ଦିନ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଦୁଇଟି ସିଫ୍ଟରେ ଦୁଇଟି ପେପରର ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 9.30ରୁ 12 ପର୍ଯ୍ୟନ୍ତ ପ୍ରଥମ ସିଫ୍ଟରେ ପେପର 1 ପରୀକ୍ଷା ଓ ଦ୍ୱିପ୍ରହର 2ଟାରୁ 4.30 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ପେପର 2 ପର 2 ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ବିଷ ବୋତଲ ଧରି ଚାଷୀଙ୍କ ଧାରଣା। ଜମି ମାଫିଆଙ୍କ ଉତ୍ପାତ। ରାତି ଅଧରେ ଫଳନ୍ତି ଧାନ ଫସଲ ଚାଷ ଜମିକୁ ମାଟି ପକାଇ ପୋତିଦେଲେ। ସକାଳୁ ଚାଷୀ ଏଭଳି ପରିସ୍ଥିତି ଦେଖି ପ୍ରତିବାଦକୁ ଓହ୍ଲାଇଛି। ଉତ୍ତ୍ୟକ୍ତ ଚାଷୀ ବରଗଡ଼ ଖେଦାପାଲିରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ବରଗଡ଼ ଭଟଲି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପରବର୍ତ୍ତୀ ଖବର, ବିପଦରେ ଶ୍ରୀମନ୍ଦିର। ରାସାୟନିକ ପ୍ରଲେପ ଦେବାକୁ ଭୁଲି ଯାଇଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ ହେଲା ଶ୍ରୀମନ୍ଦିରରେ ରାସାୟନିକ ସଂରକ୍ଷଣ, କେମିକାଲ ପ୍ରିଜର୍ଭେସନ କାମ ହୋଇନି। ଅତୀତରେ ଯେଉଁ ରାସାୟନିକ ପ୍ରଲେପ ଦିଆଯାଇଥିଲା, ତାହା ବହୁଦିନ ଅତିକ୍ରାନ୍ତ ହୋଇଗଲାଣି। ଫଳରେ ଏବେ ବହୁତ ବିପଦରେ ଅଛି ଶ୍ରୀମନ୍ଦିର। ଜଗନ୍ନାଥ ସଂସ୍କୃତିକୁ ନଷ୍ଟ ହେବାକୁ ଦେବୁ ନାହିଁ। ଅଦିନିଆ ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖୁଛନ୍ତି। ସେ କହିଛନ୍ତି, ଗଜପତି ମହାରାଜା ଓ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କରିବେ ରାଜ୍ୟ ସରକାର। ଆମେ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ ହେବାକୁ ଦେବୁ ନାହିଁ। ପରବର୍ତ୍ତୀ ଖବର, ଅନାହାର ମୁହଁରେ ଗଜରାଜ। ଖାଦ୍ୟ ଅଭାବରୁ ଜଙ୍ଗଲରୁ ଜନବସ୍ତି ମୁହାଁ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି ହାତୀ। ଏବେ ଏହି ଅନାହାରକୁ ରୋକିବା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ଗଙ୍ଗା ସଫେଇ ଯାତ୍ରାରେ ଓଡ଼ିଆ ଯବାନ। ଦୁଃସାହସିକ ଜଳଯାତ୍ରାରେ ଓଡ଼ିଆ ଝିଅ। ଗଙ୍ଗା ସଫେଇ ସଚେତନତା ଅଭିଯାନରେ ଓଡ଼ିଆ ଝିଅ ଦୀପ୍ତିମୟୀ ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏ କରିଛନ୍ତି ଏମିତି ଦୁଃସାହସିକତା ଯାତ୍ରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଓରା ଗାଁର ଝିଅ ଦୀପ୍ତିମୟୀ ତରାଇ ବିଏସ୍ଏଫ୍ ମହିଳା ବାହିନୀରେ ଯବାନ ଭାବେ ଯୋଗଦେଇ ଦେଶର ସୀମାକୁ ସୁରକ୍ଷା ଦେଉଥିବା ଦୀପ୍ତିମୟୀ ଏବେ ଗଙ୍ଗା ସଚେତନତା ଅଭିଯାନରେ ବାହାରିଛନ୍ତି। ସ୍ୱାମୀଙ୍କୁ ଗଛରେ ବାନ୍ଧି ସ୍ତ୍ରୀଙ୍କୁ ହତ୍ୟା। ହୃଦୟ ବିଦାରକ, ବିଭତ୍ସ, ନାରକିଆ ଏପରି ଘଟଣା, ଯାହା ଶୁଣିଲେ ଆପଣଙ୍କ ଛାତିକୁ ଥରାଇ ଦେବ। ଲୁଟ୍ ପାଇଁ ଦୁର୍ବୃତ୍ତମାନେ କିପରି ବିଭତ୍ସକାଣ୍ଡ ଘଟାଇ ପାରନ୍ତି, ତାହା ଦେଖିବାକୁ ମିଳିଛି। କୋରାପୁଟ ନନ୍ଦପୁର ଅଞ୍ଚଳର ସ୍ୱାମୀକୁ ଗଛରେ ବାନ୍ଧିଲେ, ନିସ୍ତୁକ ପିଟିଲେ, ପତ୍ନୀଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କଲେ। ପରବର୍ତ୍ତୀ ଖବର, ପୁଣି ବିମାନରେ ବୋମା ଆତଙ୍କ ଖେଳିଯିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନର ହେଲା ଜରୁରୀ ଅବତରଣ କରିଥିବାର ଖବର ମିଳିଛି। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରୁଥିବା ବେଳେ ଜରୁରୀ ଅବତରଣ କରିଛି ବିମାନ। 3 ମାସ ପାଇଁ 15 କେଜି ଲେଖାଏଁ ଚାଉଳ ପାଇବେ ପ୍ରତି ହିତାଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସ, ଅର୍ଥାତ୍ ଅକ୍ଟୋବରରୁ ଡିସେମ୍ବର, 15 କିଲୋ ଲେଖାଏଁ ଚାଉଳ ପାଇବେ। ସୂଚନାଯୋଗ୍ୟ ଯେ ଏହି ପ୍ରକ୍ରିୟା ଅକ୍ଟୋବର 1ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଏହି ପରିବାରଗୁଡ଼ିକୁ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ରାଜ୍ୟରେ ଆରମ୍ଭ ହେବ ଶୀତ। ଖୁବ୍ ଶୀଘ୍ର ରାଜ୍ୟବାସୀ ଶୀତକୁ ସାମ୍ନା କରିବେ। ଆସନ୍ତା ସପ୍ତାହରୁ ରାଜ୍ୟରେ ଶୀତ ଅନୁଭୂତି ହେବ। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିବା ବେଳେ କିଛି କିଛି ଦିନ ପରେ ଶୀତ ଅନୁଭୂତି ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ପାଇଁ ନିର୍ମାଣ ହେଉଥିବା ପୋଲରେ ଫସିଛନ୍ତି ଅନେକ ଶ୍ରମିକ। ଗୁଜରାଟର ଆନନ୍ଦର ଭାସାଦଠାରେ ବୁଲେଟ୍ ଟ୍ରେନ୍ର ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଛି। ଜାତୀୟ ଗଣମାଧ୍ୟମ କହିବା ଅନୁସାରେ, ନିର୍ମାଣାଧୀନ ପୋଲର ଏକ ଅଶ ଏବଂ କିଛି ପିଲର ଭୁଶୁଡ଼ି ପଡ଼ିଛି ଏବଂ ଅତି କମରେ ଚାରି ଜଣ ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଲିଖିତ ପରୀକ୍ଷା ତାରିଖ ଘୋଷଣା। ଏହି ପଦର ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯିବା ସହ ପରୀକ୍ଷାର ପ୍ରୋଗ୍ରାମ ଜାରି କରାଯାଇଛି। ନଭେମ୍ବର 22 ତାରିଖ ରବିବାର ଦିନ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଦୁଇଟି ସିଫ୍ଟରେ ଦୁଇଟି ପେପରର ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 9.30ରୁ 12 ପର୍ଯ୍ୟନ୍ତ ପ୍ରଥମ ସିଫ୍ଟରେ ପେପର 1 ପରୀକ୍ଷା ଓ ଦ୍ୱିପ୍ରହର 2ଟାରୁ 4.30 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ପେପର 2 ପର 2 ପରୀକ୍ଷା ଅନୁଷ୍ଠିତ ହେବ।